ହ୍ୟାଲୋ ଗାଇଜ୍, ମୁଁ ଆସିଗଲି ମୋ ସେକେଣ୍ଡ ଚ୍ୟାନେଲ୍, ଏଇଟା ସେକେଣ୍ଡ ବ୍ଲଗ୍। ଆଉ ମୁଁ ମୋ ଫ୍ୟାମିଲି ବିଷୟରେ ଆଜି କହିବି। ମୋ ଫ୍ୟାମିଲିକୁ ମୁଁ ବହୁତ ଭଲ ପାଏ, ବହୁତ, ମୋ ଠାରୁ ବି, ମୋ ଜୀବନ ଠାରୁ ବି ମୁଁ ବହୁତ ଭଲ ପାଏ। ମୋ ଫ୍ୟାମିଲି ପାଇଁ ମୁଁ ମୋ ଜୀବନ ବି ଦେଇପାରେ। ଆଉ ମୋତେ ମୋ ଫ୍ୟାମିଲି ହିଁ ବହୁତ ଭଲ ଭଲ ଲାଗେ। ଆଉ ଇଏ ଦେଖନ୍ତୁ ମୋ ବୋଉ, ଆଉ ମୋ ବୋଉ ଦେଖନ୍ତୁ, ମୋର ବହୁତ ପ୍ରିୟ ମୋ ବୋଉ। ମୋ ବୋଉ ହିଁ ମୋର ସବୁକିଛି। ଆଉ ଇଏ ଦେଖନ୍ତୁ ମୋ ବାପା, ମୋ ବାପା ହିଁ ମୋର ସବୁକିଛି। ଆଉ ମୁଁ ମା ବାପାଙ୍କୁ କେବେ ଘରୁ ତଡ଼ି ଦେବେନି, ଆଉ କେବେ କେବେ କାହାକୁ ମା ବାପାଙ୍କୁ ଯେପରି ମାରୁଛନ୍ତି ଆପଣମାନେ, ସେଭଳି ମାରିବେନି। ଆଉ ମା ବାପାଙ୍କୁ ଯେତେ ଖୁସି ରଖିବେ, ଆପଣମାନେ ବି ସେତେ ଖୁସି ରହିବେ। ବୋଉ ମୋ ଘର କାମରେ ବହୁତ ବହୁତ ସମୟ ଲାଗି ରୁହନ୍ତି, ମୋତେ ବହୁତ ଟାଇମ୍ କମ୍ ଦିଅନ୍ତି, ସେଥିପାଇଁ ବହୁତ ଦୁଃଖର କଥା। ଆଉ ସେସବୁ ଛାଡ଼। ଆଉ ଇଏ ଦେଖନ୍ତୁ ମୋ ବାପା। ମୋ ବାପା ସେ ଆସିଛନ୍ତି ଏଇଖିନା 5 ଦିନ ହେଲା। ଆଉ 5 ଦିନ ହେଲା ଆସିଛନ୍ତି, ସେ ସବୁ ଡକୁମେଣ୍ଟସ୍ ତିଆରି କରି ନେଇକି ଯିବେ ତାଙ୍କ କମ୍ପାନୀରେ, ପୁଣି ନୂଆ ଜଏନିଂ ହେବେ। ସେ ନୂଆ ଜଏନିଂ କରିସାରିବେ, ସେ ଟାଟା କମ୍ପାନୀରେ କାମ କରନ୍ତି। ଆଉ ମୋ ଭାଇ ବି ଆଜି ଆସିଛନ୍ତି। ଆମର ଆଜି ଘର କାମ ହେଉଛି। ମୁଁ ଥାର୍ଡ଼ ବ୍ଲକ୍ରେ ଦେଖେଇବି ମୋ ଘର କାମ କେମିତି ହେଉଛି। ଆମ ପରିବାର ବିଷୟରେ ମୁଁ ସବୁ ସ୍ପେଣ୍ଡ କରିବି ଆପଣ ଆପଣମାନଙ୍କ ସହିତ। ଆଉ ଛୁଆ ମମି ଦେଖନ୍ତୁ, ଆଉ ଛୁଆ ବାପା ଦେଖନ୍ତୁ। ଆଉ ଛୁଆ ବାପାଙ୍କୁ ମୁଁ, ଛୁଆ ବାପାଙ୍କୁ ମୁଁ ବହୁତ ଭଲ ପାଏ। ମୋ ଛୁଆ ବୋଉଙ୍କୁ ବି ବହୁତ ଭଲ ପାଏ। ମୋ ଫ୍ୟାମିଲିକୁ ମୁଁ ସମସ୍ତଙ୍କୁ ଭଲ ପାଏ, ବହୁତ ଭଲ ପାଏ। ହେଲେ ମୋର ଗୋଟିଏ ଗୁଣ, ମୁଁ ରାଗିଗଲେ ମୁଁ ସମସ୍ତଙ୍କ ମୁହଁରେ ଜବାବ ଦେଇଦିଏ। ସେଟା ହିଁ ମୋର ଭୁଲ। ଆଉ କେବେ ମୁଁ ସେଭଳି କରିବିନି, ସେଥିପାଇଁ କାଲ ଧରୁଛି ସେଥିପାଇଁ। ଆଉ ତମେ ବି ମୋ, ତମେ ବି ମୋ ଭଳିଆ କରୁଥିବେ ଯଦି, ଆଉ କେବେ କରିବେନି, ସମସ୍ତଙ୍କୁ ଭୁଲ ମାଗିଦେବେ। ଆଉ ସେଥିପାଇଁ ମୁଁ କହୁଛି। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଇଟା ମୋ ସେକେଣ୍ଡ ବ୍ଲଗ୍। ଆଉ ମୁଁ ଛୁଆ ମମିଙ୍କୁ ତ ଦେଖିଥିଲେ। ଆଉ ୟା ପରେ ଏ ଦେଖନ୍ତୁ ମୋ ଭାଇ, ବଡ଼ ଭାଇ, ସବୁଠାରୁ ବଡ଼ ଭାଇ, ଆଉ ସମସ୍ତଙ୍କ ଠାରୁ ବଡ଼ ଭାଇ। ବଡ଼ ଭାଇ ଏଠି ନାହାନ୍ତି, ସେ ରହିଛନ୍ତି ଭଦ୍ରକର ସ୍ୱାଦ ହୋଟେଲରେ କାମ କରନ୍ତି। ଆଉ ମୋ ସାନ ଭାଇ ବି ସେଇ, ମୋ ଭାଇ ବି ସେଇଠି ରୁହନ୍ତି। ଏ ଦେଖନ୍ତୁ ମୋ ଭାଇ, ଏଙ୍କ ନାଁ ହେଲା ଚନ୍ଦନ, ଚନ୍ଦନ, ଚନ୍ଦନ ଦାସ। ଆଉ ମୋ ନାଁ ହେଲା ଅଭିଜ୍ଞାନ ଦାସ। ଆଉ ଛୁଆ ମମିଙ୍କୁ ତ ଦେଖିଥିଲେ, ଛୁଆ ବାପାଙ୍କୁ ତ ଦେଖିଥିଲେ, ବାପାଙ୍କୁ ଦେଖିଲେ, ଡାଡ଼ି, ବାପାଙ୍କୁ ଦେଖିଲେ, ଡାଡ଼ି କହିଦେଇଛି ପୁଣି, ସରି ସରି ସରି। ଆଉ ବାପାଙ୍କୁ ଦେଖିଥିଲେ, ଆଉ ବୋଉଙ୍କୁ ଦେଖିଥିଲେ, ମୋ ଜେଜେମାଆଙ୍କୁ ଦେଖିଥିଲେ। ମୋ ଜେଜେ ଜେଜେବାପା ହିଁ ନାହାନ୍ତି ମୋର, ସେଥିପାଇଁ ମୋତେ ବହୁତ ଦୁଃଖ ଅନୁଭବ ଲାଗୁଛି। ହଉ ଛାଡ଼। ଆଉ ଇଏ ମୁଁ ଦେଖନ୍ତୁ, ଇଏ ମୋ ଦିଦି, ମାଙ୍କିଡ଼ି ଭଳିଆ ପୁତୁନିଟାକୁ, ସବୁବେଳେ ମୋରି ସାଙ୍ଗରେ ଲାଗେ ଖାଲି। ମୋ ଦିଦି ହିଁ ମୋର ସବୁକିଛି। ଆଉ ଇଏ ମୋ ଦିଦି, ଦେଖିଲେ ତ ଆପଣମାନେ ମୋ ଦିଦିଙ୍କି, ଆଉ କାହାକୁ ଦେଖିବେ? ଆଉ ମୋର ଏ ଭିଡ଼ିଓଟି କିପରି ଲାଗିଲା? ମୋ ବଡ଼ ଭାଇକି ତ ମୁଁ ଦେଖେଇଦେଲି। ମୁଁ ଏ ଭିଡ଼ିଓଟି କିପରି ଲାଗିଲା? ମୁଁ ଥାର୍ଡ଼ ବ୍ଲକ୍ରେ ମୋ ଫ୍ୟାମିଲି ସହ କିପରି ସ୍ପେଣ୍ଡ କରୁଛି, କିପରି ଦିନକାଳ ରାତି କଟାଉଛି, ମୁଁ ଆଗକୁ ଆଉ ଭିଡ଼ିଓରେ ସବୁ କହିବି। ଆଉ ଜାଣିଥିବେ ତ ମୋ ଫ୍ୟାମିଲି ହିଁ ମୋର ସବୁକିଛି। ଆପଣମାନେ ବି ସେଇ ମୋ ଭଳିଆ ଫ୍ୟାମିଲିକି, ସମସ୍ତେ ଫ୍ୟାମିଲିକି ଭଲ ପାଆନ୍ତୁ, ଲଭ୍ କରନ୍ତୁ। ଆଉ ଫ୍ୟାମିଲିକି ଛାଡ଼ିଦେବେ ମାନେ ଦୁନିଆର ସବୁ ସବୁ ଜିନିଷକୁ ଛାଡ଼ିନେବେ ବୋଲି ଜାଣିନେବେ, ଦୁନିଆକୁ ହିଁ ଛାଡ଼ିଦେବେ। ଆଉ ସେଥିପାଇଁ ମୁଁ କହୁଛି, ଫ୍ୟାମିଲିକି ସମସ୍ତେ ଭଲ ପାଆନ୍ତୁ, ମୋ ଭଳିଆ ହୁଅନ୍ତୁ। ମୋ ଭଳିଆ ହୁଅନ୍ତୁ ଦରକାର ନାହିଁ, ଥାଉ ଥାଉ। ଆଉ ଆପଣମାନେ ଫ୍ୟାମିଲିକି ଭଲ ପାଆନ୍ତୁ, ମା ବାପାଙ୍କୁ ଖାସ କରି ଭଲ ପାଆନ୍ତୁ। ଏତିକି କହି ମୁଁ ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ।